ନମସ୍କାର ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ କଥା ହେବା କୁସୁମ ଯୋଜନା ବିଷୟରେ। ଆପଣ ଜାଣିଛନ୍ତି କି, ଚାଷୀ ନିଜର ରୋଜଗାରର ଏକ ବହୁତ ବଡ଼ ଭାଗ ପେଟ୍ରୋଲ, ଡିଜେଲ କିଣିବାରେ ବ୍ୟବହାର କରିଦିଏ। କାରଣ ଡିଜେଲ ମାଧ୍ୟମରେ ମୋଟର ଚାଲେ ଆଉ ମୋଟରରୁ ସେ ପାଣି ବାହାର କରି ନିଜ ଜମିରେ ପକାଇଥାଏ। ତ ଏହି କୁସୁମ ଯୋଜନା ମାଧ୍ୟମରେ ଚାଷୀ କିପରି ଲାଭଦାୟକ ହେବ ଆଉ କିପରି ଚାଷୀର ଏକ ରୋଜଗାରର ନୂଆ ରାସ୍ତା ଖୋଲିବ, ସେ ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। କୁସୁମ ଯୋଜନାର ଫୁଲ୍ ଫର୍ମ ହେଉଛି କୃଷକ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମାହ। ତ ଏହି ଯୋଜନାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ସୋଲାର ପ୍ଲାଣ୍ଟ ଲଗେଇବେ ଆଉ ବିଜୁଳି, ଯେଉଁ ଅଧିକ ବିଜୁଳି ରହିବ, ତାହା ସରକାରକୁ ବିକ୍ରି ହେବ। ସେକେଣ୍ଡ ପାର୍ଟ ହେଉଛି ଆପଣଙ୍କର ସବସିଡି ମାଧ୍ୟମରେ, ସରକାର ଯେଉଁ ସବସିଡି ଦେବେ ଆପଣଙ୍କୁ ସୋଲାର କିଣିବାକୁ, ତାହା ମାଧ୍ୟମରେ ଆପଣ ରୋଜଗାର ମଧ୍ୟ ପାଇପାରିବେ। ତୃତୀୟଟା ହେଉଛି ଆପଣଙ୍କର ଯେଉଁ ପୁରୁଣା ପମ୍ପ ଥିବ, ଇଲେକ୍ଟ୍ରିକ୍ ପମ୍ପ ଥିବ, ତାକୁ ଆପଣ ଏକ୍ସଚେଞ୍ଜ କରି ସୋଲାର ପମ୍ପରେ କନଭର୍ଟ କରିପାରିବେ। ତ ଏହାର ସବୁଠୁ ବଡ଼ ଫାଇଦା ହେଉଛି 60% ସବସିଡି ମିଳିବ ଆପଣଙ୍କୁ ସରକାରଙ୍କ ଦ୍ୱାରା। ଯଦି ଆପଣଙ୍କ ସୋଲାର ପମ୍ପ ଟୋଟାଲର ଖର୍ଚ୍ଚ 100 ଟଙ୍କା, ସରକାର ଆପଣଙ୍କୁ 60 ଟଙ୍କା ଦେବ। 40% ଯେଉଁ ରହିଲା, ଆପଣଙ୍କୁ 10% ପଇସା ଦେବାକୁ ପଡ଼ିବ ବର୍ତ୍ତମାନ ଆଉ ଯେଉଁ 30% ଆପଣଙ୍କୁ ସରକାର ଲୋନ୍ କରିକି ଦେବ। ତ ଦେଖନ୍ତୁ, ଯଦି ଆପଣ ଡିଜେଲ କି ପେଟ୍ରୋଲ ମାଧ୍ୟମରେ ଆପଣ ପାଣି ଉଠାଉଥିଲେ, ତାହେଲେ ପାଖାପାଖି ମାସକୁ ଆପଣଙ୍କର 5000 ଟଙ୍କା ଖର୍ଚ୍ଚ ହେଉଥିଲା। ଦେଖିବାକୁ ଗଲେ ଆପଣ ବର୍ଷକୁ 60,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆପଣ ଯଦି ସୋଲାର ପମ୍ପ ଆଡ଼କୁ ଯିବେ, ତାହେଲେ ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେବ, ଯାହାର ଭ୍ୟାଲିଡ଼ିଟି ମାନେ ଯାହା ରହିବ ଆପଣଙ୍କ ପାଖରେ ପାଖାପାଖି 25 ବର୍ଷ ଯାଏ ଆପଣଙ୍କର ସେଇ ସୋଲାର ପ୍ୟାନେଲଟି ରହିବ। ଯେଉଁ ମୁଁ ତିନିଟି ପାର୍ଟ କହିଥିଲି, ପ୍ରଥମ କମ୍ପୋନେଣ୍ଟ ମାନେ ଆପଣ ଯଦି ଫାଷ୍ଟରୁ ହିଁ ସୋଲାର ପ୍ଲାଣ୍ଟ ଲଗେଇବେ ଆପଣଙ୍କ ଜମିରେ ଆଉ ବିଜୁଳିକୁ ସେଲ୍ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ସରକାରୀ କମ୍ପାନୀ ଆପଣଙ୍କଠୁ ବିଜୁଳି ନେବ ଆଉ ତା ବଦଳରେ ଆପଣଙ୍କୁ ପଇସା ମଧ୍ୟ ଦେବ। ଯୋଜନାଟା ଯେତିକି ସହଜ ଲାଗୁଛି ଆପଣଙ୍କୁ, ସେତିକି ସହଜ ନୁହେଁ। ଏଥିରେ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ରହିପାରେ। ତ ପ୍ରଥମ ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଦେଖିବେ ଯଦି ଫ୍ରଡ଼୍ ହେଉଛି, ଅନଲାଇନ୍ ମାଧ୍ୟମରେ ବହୁତ ସାରା ଫ୍ରଡ଼୍ ହେଉଛି। ଆପଣଙ୍କୁ ଠିକ୍ ୱେବସାଇଟ୍ଟି ଏଠି ମୁଁ ଲେଖିକି ଦେଇଦେବି, ସେହି ୱେବସାଇଟ୍ରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ମେଣ୍ଟେନାନ୍ସ। ଆପଣଙ୍କୁ ଆପଣଙ୍କ ସୋଲାର ପ୍ୟାନେଲକୁ ସବୁବେଳେ କ୍ଲିନ୍ ରଖିବାକୁ ପଡ଼ିବ ଆଉ ବ୍ୟାଟେରୀର ମେଣ୍ଟେନାନ୍ସ ଟିକେ ରହିବ। ତୃତୀୟ ହେଉଛି ଜାଗା ଦରକାର। ସବୁ ଚାଷୀମାନଙ୍କ ପାଖରେ ଏତେ ପରିମାଣର ଜାଗା ନଥାଏ, ଲ୍ୟାଣ୍ଡ ପ୍ରପର୍ଟି ନଥାଏ। ତ ସେମାନଙ୍କୁ ଜାଗା ଦରକାର। ଜାଗା ହିସାବରେ ହିଁ ଆପଣଙ୍କୁ ସରକାର ଆପଣଙ୍କର ସୋଲାର ପ୍ୟାନେଲ ଦେବ। ହେଲେ ଏହାର କନକ୍ଲୁଜନ କ'ଣ ରହିଲା? କନକ୍ଲୁଜନରେ ମୁଁ ଏତିକି କହିବାକୁ ଚାହିଁବି, ଯଦି ଆପଣଙ୍କ ଅଞ୍ଚଳରେ ଇଲେକ୍ଟ୍ରିସିଟି ବହୁତ ସମୟରେ ରହିନଥାଏ କିମ୍ବା ଆପଣ ଡିଜେଲ ପମ୍ପ ବ୍ୟବହାର କରୁଛନ୍ତି, ତାହେଲେ କୁସୁମ ଯୋଜନା ଆପଣଙ୍କ ପାଇଁ ଗୋଟିଏ ବରଦାନ। ଆପଣ ଏହା ମାଧ୍ୟମରେ ଅଧିକ ଇନକମ୍ ସହିତ ସରକାରଙ୍କଠୁ ବଡ଼ ସବସିଡ଼ି ନେଇପାରିବେ। ତ ଯଦି ଆପଣ ଚାହୁଁଛନ୍ତି କୁସୁମ ଯୋଜନା କିପରି ଆପ୍ଲାଏ କରାହେବ, ତା ବିଷୟରେ ମୁଁ ଡିଟେଲରେ ଭିଡ଼ିଓ କରିପାରିବି। ଯଦି ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ, ଆପଣ କମେଣ୍ଟରେ କୁହନ୍ତୁ। ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।